Welcome to everyone. ଆଜି ଆସନ୍ତୁ ଜାଣିବା ଆମର ଯେଉଁ ଲୋକବାଣୀ ରହିଛି, ଆମର ଗାଁ ଗହଳିରେ ଯେଉଁ ଉକ୍ତି ରହିଛି, ପ୍ରବଚନ ରହିଛି, ତା ମଧ୍ୟରୁ କିଛି ଗୁଡ଼ିଏ ଉକ୍ତି ପ୍ରବଚନ ରହିଛି ଯାହାର ତାତ୍ତ୍ୱିକ ଅର୍ଥ ଜାଣିବା, କାହିଁକି ସେହି ଉକ୍ତିଟି ବ୍ୟବହାର କରାଯାଇଥାଏ। ବିଶେଷ କରି ଦେଖିବାକୁ ଗଲେ ଆମର ଯେଉଁ ସାରଳା ଦାସଙ୍କର ଯେଉଁ ମହାଭାରତ ରହିଛି, ସେହି ମହାଭାରତରେ କେତେ ଗୁଡ଼ିଏ ପ୍ରବଚନ ରହିଛି, ଢଗଢମାଳି ରହିଛି, ଯାହାର ସମ୍ପୂର୍ଣ୍ଣ ଅର୍ଥଟି ଆମେ ଜାଣିବା। ତା ମଧ୍ୟରୁ ଗୋଟିଏ ଗୋଟିଏ ପ୍ରବଚନ ହେଉଛି ମନ ଜାଣେ ପାପ, ମା ଜାଣେ ବାପ। ଅର୍ଥାତ୍ ଏଇ ଯେଉଁ ପ୍ରବଚନ ରହିଛି, ଏହା ମଧ୍ୟରେ ମଧ୍ୟ ଏହା ପଛରେ ଗୋଟେ କିଛି ଗୋଟେ ଇତିହାସ ରହିଛି, ସେଇ ଇତିହାସଟି ଜାଣିବା। ଏହାର ଅର୍ଥ ହେଉଛି ଜଣେ ଯେଉଁ ପାପ କରିଥାଏ ତାର ମନ ତାହା କେବଳ ଜାଣେ। ସେହିପରି ସନ୍ତାନର ପିତା କିଏ ତାହା ମା କେବଳ କହିପାରେ। ଏହି କଥାର ପଛର ଇତିହାସ ରହୁଛି, ଯେତେବେଳେ ମହାଭାରତ ଯୁଦ୍ଧର ସମୟ, କୌରବ ପାଣ୍ଡବଙ୍କର ସମୟ, ସବୁବେଳେ ଯେତେବେଳେ ରାଜସଭା ବସିଥାଏ, ସେଇ ରାଜସଭାରେ ଯେତେବେଳେ ଦୁର୍ଯ୍ୟୋଧନ କ'ଣ ଥିଲା, ଆମର ଯୁବରାଜ ଥିଲା, ଯେତେବେଳେ ସଭା କରୁଥାଏ ସମସ୍ତ ପାଣ୍ଡବ କୌରବମାନେ ବସିଥାନ୍ତି, ରାଜା ଠିଆ ହୁଅନ୍ତି, ତ ତାପରେ ସମସ୍ତେ ଅନ୍ୟମାନେ ଯେଉଁମାନେ ବସିଥାନ୍ତି ସେମାନେ ମଧ୍ୟ ବସନ୍ତି। ଯେତେବେଳେ ବସନ୍ତି ସେ ସମୟରେ ସବୁବେଳେ କ'ଣ କରନ୍ତି ନା, ସେ ସମୟରେ ଯେଉଁ ଦୁର୍ଯ୍ୟୋଧନ ଥିଲେ ସେ ଭୀମଙ୍କୁ ସବୁବେଳେ ଅପମାନିତ କରିବା ପାଇଁକି ଭୀମଙ୍କୁ କହିଥାନ୍ତି ଯେ ବସରେ ପବନ ପୁଅ। ଅର୍ଥାତ୍ ଭୀମ ରାଜା ପଣ୍ଡୁଙ୍କର ପୁତ୍ର ହୋଇଥିଲେ ମଧ୍ୟ ଯେହେତୁ ସେ ପବନ ଦେବତାଙ୍କ ଆଶୀର୍ବାଦରୁ ଜନ୍ମ ନେଇଥିଲେ, ତେଣୁକରି ତାଙ୍କୁ ବସରେ ପବନ ପୁଅ ବୋଲି କହିକିରି ଅପମାନିତ କରିଥାନ୍ତି। ଏକଥା ଭୀମଙ୍କୁ ସବୁବେଳେ ବାଧେ। ତାପରେ ଗୋଟିଏ ଥର କ'ଣ ହେଇଛି ନା, ଏଇ କଥାଟା ଭୀମ ଗୋଟେ ଥର ଶ୍ରୀକୃଷ୍ଣଙ୍କୁ ବାରମ୍ବାର କହିଲା। ତା ଶ୍ରୀ ଭୀମଙ୍କୁ ଶ୍ରୀକୃଷ୍ଣ ଥରେ କହିଲେ ଯେ ଯେତେବେଳେ ଦୁର୍ଯ୍ୟୋଧନ କହିବେ ଯେ ବସରେ ପବନ ପୁଅ, ସେଇ ସମୟରେ ତୁ ତାକୁ କହିବୁ ଯେ ବସୁଛିରେ ଗୋଲକ ପୁଅ। ହେଲା କି? ତ ଭୀମକୁ ଗୋଟେ ଭଲ ବାଗ ମିଳିଗଲା। ସେ ଦୁର୍ଯ୍ୟୋଧନକୁ ମଧ୍ୟ ତାର ଯେଉଁ ଅପମାନ, ଯେଉଁ ବୁମେରାଙ୍ଗ ଦେଉଥିଲା, ତ ବୁମେରାଙ୍ଗର ଯେଉଁ ଭୀମ ଦୁର୍ଯ୍ୟୋଧନ ଛାଡ଼ୁଥିଲା, ବୁମେରାଙ୍ଗ ବାଣ ଯେଉଁଟା ଛାଡ଼ୁଥିଲା, ତ ତାର ରିପିଟ୍ ଛାଡ଼ିବା ପାଇଁ ଭୀମ ପ୍ରସ୍ତୁତ ହେଇଗଲା। ତ ଯେତେବେଳେ ଗୋଟେ ପୁଣି ସଭା ହେଲା, ସଭାରେ ବସିବା ସମୟରେ ଦୁର୍ଯ୍ୟୋଧନ ଭୀମକୁ କହିଲା ବସରେ ପବନ ପୁଅ, ଠିକ୍ ସେଇ ସମୟରେ ଭୀମ କହିଥିଲା ବସୁଛିରେ ଗୋଲକ ପୁଅ। ତ ଏଇ କଥାଟା ଶୁଣିବା ପରେ ଦୁର୍ଯ୍ୟୋଧନକୁ ବହୁତ ବାଧିଥିଲା। ତ ଏଠି ଗୋଲକର ଅର୍ଥ ହେଉଛି ଦୁଇଟା ଅର୍ଥ ଅଛି। ଗୋଟେ ହେଉଛି ଗୋଲକ ହେଉଛି ଗୋଟେ ବିଧବାର ସନ୍ତାନ, ଅନ୍ୟ ଗୋଲକଟା ହେଉଛି କ'ଣ, ସାହାଡ଼ା ଗଛର ସନ୍ତାନ। ତେଣୁକରି ଏଇ କଥାର ଅର୍ଥ କ'ଣ ଦୁର୍ଯ୍ୟୋଧନ ଜାଣିପାରିନି, କିନ୍ତୁ ତାକୁ ବାଧିଛି। ଅର୍ଥାତ୍ ସେ ଯେତେବେଳେ କହିଛି ଗୋଲକର ପୁଅ, ସେ ତ ଜାଣିଛି ତା ବାପା ଧୃତରାଷ୍ଟ୍ର ବୋଲିକିରି, ପୁଣି ଭୀମ କେମିତି କହିଲେ କି ମାନେ ବସରେ ଗୋଲକ ପୁଅ, ତାର ଅର୍ଥ କ'ଣ? ତ ଏଇ କଥାରୁ ଏଇ ପ୍ରବଚନର ଅର୍ଥ ହେଉଛି କ'ଣ, ମନ ଜାଣେ ପାପ, ମା ଜାଣେ ବାପ। ଅର୍ଥାତ୍ ଯିଏ ଯେଉଁ ପାପ କରିଥାଏ ତା ମନ ଜାଣିଥାଏ, ଆଉ ଗୋଟେ ସନ୍ତାନର ଗୋଟେ ପିଲାର ବାପ କିଏ ସେଇଟା ତାର ମା ହିଁ ଜାଣିଥାଏ। ତ ତାପରେ କ'ଣ ହେଇଛି ନା, ଯେତେବେଳେ ଦୁର୍ଯ୍ୟୋଧନ ଯାଇକିରି ଗାନ୍ଧାରୀଙ୍କୁ ପଚାରିଛି ଏ ସମସ୍ତ ବିଷୟରେ, ତ ସେ ଜାଣିବାକୁ ପାଇଛି ଯେ ସେ କାହିଁକି ଭୀମ ତାକୁ ବସରେ ଗୋଲକ ପୁଅ, ଅର୍ଥାତ୍ ଗୋଲକର ପୁଅ କାହିଁକି ବୋଲି କହିଛି। ତ ସେଇ ପ୍ରସଙ୍ଗଟି ଆମେ ଯେତେବେଳେ ଜାଣିବା ଗାନ୍ଧାରୀଙ୍କୁ କାହିଁକି ଗୋଲକ ବୋଲିକିରି କୁହାଯାଇଛି ବା ଦୁର୍ଯ୍ୟୋଧନକୁ କାହିଁକି ଗୋଲକର ସନ୍ତାନ କୁହାଯାଇଛି, ତାଙ୍କର ମାତା ଗାନ୍ଧାରୀ ଥିଲା, ସେଇଟା ଆମେ ପରବର୍ତ୍ତୀ ସମୟରେ ଆମେ ଜାଣିବା। କିନ୍ତୁ ଏଇ କଥାର ଅର୍ଥ ହେଉଛି ମନ ଜାଣେ ପାପ, ମା ଜାଣେ ବାପ। ଅର୍ଥାତ୍ ସେ ଯେଉଁ ଏଇ ସମ୍ବନ୍ଧରେ କ'ଣ ଏ ରହସ୍ୟ ଗୋଲକ ପୁଅ କାହିଁକି ଦୁର୍ଯ୍ୟୋଧନକୁ କୁହାଯାଇଛି, ସେ ସମ୍ବନ୍ଧରେ କେବଳ ଗାନ୍ଧାରୀ ହିଁ କହିପାରିବେ, ଅନ୍ୟ କେହି କହିପାରିବେ ନାହିଁ। ଏହା ଦୁର୍ଯ୍ୟୋଧନର ହୃଦବୋଧ ହୋଇଛି, ଦୁର୍ଯ୍ୟୋଧନ ଜାଣିଛି। ତେଣୁକରି ଏହା ଆମର ଯେଉଁ କ'ଣ ହେଇଛି, ସାରଳା ଦାସଙ୍କ ମହାଭାରତରେ ବର୍ଣ୍ଣନା ଅଛି, ମନ ହିଁ ସେ ଜାଣଇ ମୋ ହୃଦୟରେ ଯେତେ ପାପ, ମାତା ହିଁ ସେ ଜାଣଇ ପୁତ୍ରର ଯେତେ ବାପ। ଅର୍ଥାତ୍ ମା ହିଁ ଜାଣିଛନ୍ତି ପୁତ୍ରର ପ୍ରକୃତ ବାପ କିଏ। ତେଣୁକରି ଏଇ କଥାଟିକୁ କେବଳ ସେଇ ପୁରାତନ ସମୟରେ ନୁହଁ, ବର୍ତ୍ତମାନ ଆଧୁନିକ ସମୟରେ ମଧ୍ୟ ଏଇ କଥାଟିକୁ ଆମର ପ୍ରୟୋଗ କରାଯାଉଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ତାହେଲେ ଏହିପରି ନୂଆ ନୂଆ ତଥ୍ୟ ଜାଣିବା ପାଇଁ, କଥା ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।